ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏମିତି ଗୋଟେ ରେସିପି ନେଇକି ଆସିଛି ଯେ କି ଆମର ଛୋଟ ଏ ବେବି के लिए, ସନ୍ ପାଇଁ। ତ ସନ୍ ହେଉଛି ଫାଷ୍ଟ ତାର ସେରାଲାକ୍ସ ଖାଉଥିଲା, ତ ସେକେଣ୍ଡ ବି ସେରାଲାକ୍ସ ଆଣିଦେଲି। ତ ସେରାଲାକ୍ସରେ ମୋତେ ଠିକ୍ ଲାଗିଲାନି, ଏଇଥିପାଇଁ କି ସୁଗାର ରହୁଛି ମୁଁ ଦେଖିଲି। ତ ସେଥିପାଇଁ ହୋମ୍ ମେଡ଼୍ ସେରାଲାକ୍ସ ବନେଇବା ପାଇଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ। ତ ସାର୍ଙ୍କୁ ମୁଁ କହିଥିଲି, ତ ଅନଲାଇନ୍ରେ ମଗେଇ ଦେଇଥିଲି ତ ସାମାନ ସବୁ। ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ବି ଘରେ ହୋମ୍ ମେଡ଼୍ ସେରାଲାକ୍ସ ବନାନ୍ତୁ, ମାନେ ଛୋଟ ବେବି ପାଇଁ ବହୁତ ଭଲ। ତ ଆପଣମାନେ ଚାଲନ୍ତୁ ଦେଖିବା ମୁଁ କେମିତି ହୋମ୍ ମେଡ଼୍ ସେରାଲାକ୍ସ ବନେଇଲି। ଆପଣମାନେ ବି ଆପଣମାନଙ୍କ ବେବି ପାଇଁ ବନାନ୍ତୁ। ଆଉ ତା ଦେହରେ ସୁଗାର ନାହିଁ, ଆଉ ନିଜ ଇଚ୍ଛାରେ ହିଁ ଦେଲେ ନିଜେ ସୁଇଟେବୁଲ୍ ଲାଗିବ। ମୁଁ ଚାହୁଁଛି ସନ୍କୁ ଟିକେ ଦେଶା ସବୁ କିଛି କରିବା ପାଇଁ। ତ କ'ଣ କ'ଣ ସେ ଖାଉଛି, ଆଜିଠୁ ମୁଁ ରୁଟିନ୍ କରିବି, ଆପଣମାନଙ୍କୁ ଜଣେଇବି ସେ କ'ଣ ଖାଉଛି ଆଉ କେମିତି କ'ଣ ମୁଁ ଆଜି ବନେଇଲି। ଚାଲନ୍ତୁ ଦେଖିବା, let's go। ଚାଲନ୍ତୁ ଦେଖିବା, let's go। ମାନେ ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ ଆସିଛି, ମଗେଇଛି। ଏଇଟା କ'ଣ ଆସିଛି ଦେଖିବା। ଏଇଟା ବି କ'ଣ ଆସିଛି? ଏଇଟା ହେଉଛି ଆମର ଆଲମଣ୍ଡ, ପିସ୍ତା ବାଦାମ କହନ୍ତି। ତ ପୁଣି ନେକ୍ସଟ ଦେଖିବା କ'ଣ ଆସିଛି। ତ ଏଇଟା ହେଉଛି କାଜୁ। ଏ ଦୁଇଟା ହେଉଛି ଆମର ସନ୍ର, ବେବିର। ଏଇଟା କ'ଣ ଆସିଛି ଆମେ ଦେଖିବା। ଏଇଟା ମୁଁ ଖୋଲିକି ଦେଖୁଛି। ଏଇଟା ହେଉଛି ମିକ୍ସ ଡ୍ରାଏ ଫ୍ରୁଟ୍। ତ ଏଇଟା ମୋ ପାଇଁ। ଏଇଟା ମୋ ପାଇଁ ଯେଉଁ ମଗେଇଥିଲେ ପଳେଇ ଆସିଛି। ତ ନେକ୍ସଟ ଚାଲନ୍ତୁ କ'ଣ ଆସିଛି। ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଆପଣମାନଙ୍କୁ ଦେଖେଇ ପାରିଲିନି, ଭିଡ଼ିଓ ବନେଇ ପାରିଲିନି। ମଖାନ ଆଉ ପିସ୍ତା ବାଦାମ, କାଜୁ, ଏ ତିନିଟାକୁ, ଅଖରୋଟ ଆପଣମାନେ ପକାଇ ପାରିବେ, ମୁଁ ପକେଇନି। ତ ତାକୁ ସବୁ ମୁଁ ଭାଜିଦେଲି ଟିକେ ହାଲକା, ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଆମର ବନିଗଲା ସେରାଲାକ୍ସ, ହୋମ୍ ମେଡ଼୍ ସେରାଲାକ୍ସ। ତ ଆପଣମାନେ ଆ ଦେହରେ ମୁଢ଼ି କି ଚୁଡ଼ା ଦୁଇଟା ଦେଇପାରିବେ। ମୁଁ ଦେଇନି, ଯେହେତୁ ଅଲଗା ମୁଁ ଦେଉଛି। ତ ଆପଣମାନେ ବି ବନେଇ ପାରିବେ।